ଫିଲ୍ମ ପ୍ରଡ୍ୟୁସରଙ୍କ ଫିଲ୍ମ ଷ୍ଟାଇଲରେ ଚୋରି। ସିସିଟିଭି ଧରାଇଲା ଚୋରି ମାଲ, ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଘଟଣା ଖଲିକୋଟ କରଣ ସାହିର। ଇଏ ସେଇ ଚୋରି ଯାଇଥିବା କଂକ୍ରିଟ ମିକ୍ସର ମେସିନ ଯାହାକୁ ଉଦ୍ଧାର କରି ମାଲିକଙ୍କୁ ଫେରାଇଛି ସ୍ଥାନୀୟ ପୋଲିସ। ବଡ଼ କଥା ହେଲା, ମିକ୍ସର ମେସିନ ଚୋରି କରିଥିବା ଏ ଅଭିଯୁକ୍ତ ଜଣକ କୁଆଡ଼େ ଜଣେ ଫିଲ୍ମ ପ୍ରଡ୍ୟୁସର, ନାଁ ସୁପାଂଶୁ ମହାନ୍ତି, ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମେହେନ୍ଦିନଗର ଗାଁରେ। ୟୁଟ୍ୟୁବ୍ ଫିଲ୍ମ ତିଆରି କରି ରିଲିଜ କରିଛନ୍ତି। ଛଅ ତାରିଖରେ ଭୁବନେଶ୍ୱରରୁ ଆସିକା ବସ୍ରେ ଆସିଥିଲେ। ମିକ୍ସର ମେସିନ୍ଟି ରାସ୍ତାରେ ଥୁଆ ହୋଇଥିବା ଦେଖି ଚୋରି ପାଇଁ ମନ ବଳାଇଥିଲେ। ବୁଢ଼ାମ୍ବର ଜଣେ ବ୍ୟକ୍ତିଙ୍କ ସହାୟତାରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ପ୍ରକାଶ ପ୍ରଧାନଙ୍କୁ ଯୋଗାଯୋଗ କରି ମିକ୍ସର ମେସିନ୍କୁ ଭୁବନେଶ୍ୱର ନେଇଯାଇଥିଲେ। ସେଠାରେ ଉତ୍ତରପ୍ରଦେଶ ମିର୍ଜାପୁର ଜିଲ୍ଲାର ଏକ କବାଡ଼ିବାଲାକୁ ବିକିଥିଲେ। ତେବେ ପୋଲିସ ତନାଘନା ବେଳେ ପିକଅପ୍ ଭ୍ୟାନ୍ ଡ୍ରାଇଭର ପ୍ରକାଶ ସବୁ ତଥ୍ୟ ଗୋଟି ଗୋଟି କରି ଦେବା ପରେ ପୋଲିସ ଠିକଣା ଜାଗାରେ ପହଞ୍ଚି ଉଭୟ ଚୋର ଓ କବାଡ଼ିବାଲାକୁ ବାନ୍ଧିଛି। ଚୋରି ଘଟଣାକୁ ଅଭିଯୁକ୍ତ ସୁପାଂଶୁ ସ୍ୱୀକାର କରିଛି। କହିଛି ସେ ବି ଜଣେ କଣ୍ଟ୍ରାକ୍ଟର, ତା ପାଖେ ଠିକାଦାର ଲାଇସେନ୍ସ ମଧ୍ୟ ଅଛି, ହେଲେ ନିଜକୁ ଫିଲ୍ମ ପ୍ରଯୋଜକ ବୋଲି ମାନୁନି। ସାର୍ କହିଲେ କି ଆଉ ଗୋଟେ ମିକ୍ସର ମେସିନ୍ ଚୋରି ହେଇଛି, ଆପଣ ସେ ଗାଡ଼ିଟା ଟାଣିକି ନେଇଛନ୍ତି। ମୁଁ କହିଲି ହଁ ସାର୍ ମୁଁ ନେଇଛି। ଆଉ ସେ ଲୋକ ମୋତେ ଫୋନ୍ କରିଥିଲେ, କହିଲେ ମୋ ନିଜର ବୋଲି, ତ ମୁଁ ସେଇଠୁ ଧରିଗଲି। ତାପରେ ସେଠି ସାର୍ କହିଲେ ସେ ନିଜର ନାହିଁ, ସେଇଟା ଚୋରି ଜିନିଷ। ମୁଁ କହିଲି ହଉ ସାର୍ ଠିକ୍ ଅଛି, ମୁଁ ଆପଣଙ୍କୁ ଇଏ କରି, ତ ସାର୍ ମୋତେ ଧରିକି ଗଲେ, କେଉଁଠି ରଖିଥିଲି କ'ଣ କରିଥିଲି ସେଠି କଲି। ସେଇଟା ପରେ ସେଇଠୁ ଆଉ ଗୋଟେ ଜାଗାକୁ ଚେଞ୍ଜ କରିଦେଇଥିଲେ ସେ, ତ ସେଇଠୁ ସାର୍ ଆଉ ଥରେ ସେ ଗାଡ଼ିବାଲାକୁ ଧରିକିରି ତ ସେ ଜାଗାରେ ଆମେ ପହଞ୍ଚି ପାରିଲୁ। ଭାଇର ଦେହ ଅସୁସ୍ଥ ଥିଲା, ମୁଁ ସେଥିପାଇଁ ରାଗି ନେଇଯାଇଥିଲି ମେସିନ୍। ପରେ ତାଙ୍କୁ କିନ୍ତୁ ଆମେ ଫେରେଇ ଦେଇଥାନ୍ତି ଆଜ୍ଞା, ମେସିନ୍ ପଇସା ବି କ୍ଲାସ୍ ଲାଇସେନ୍ସ ବି କ୍ଲାସ୍ ଜାଣିନି ଆଜ୍ଞା। ତିନି ଦିନ ଭିତରେ ଅପରେସନ ସଫଳରେ ସମର୍ଥ ଖଲିକୋଟ ପୋଲିସର ସୂଚନା ଅନୁସାରେ ଗତ ସାତ ତାରିଖ ଦିନ ପ୍ରମୋଦ ସାହୁ ନାମକ ବ୍ୟକ୍ତି ତାଙ୍କର ଏକ ମିକ୍ସର ମେସିନ୍ ଖଲିକୋଟ ବନ ବିଭାଗ ଅଫିସ ଆଗରୁ ଚୋରି ଯାଇଥିବାର ଅଭିଯୋଗ ଆଣିଥିଲେ। ରାସ୍ତା କାମ ପାଇଁ ବ୍ୟବହାର ପରେ ଥୁଆ ହୋଇଥିବା ବେଳେ ରାତି ଅଧରେ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ସେ ଏତଲାରେ ଦର୍ଶାଇଥିଲେ। ପୋଲିସ ତୁରନ୍ତ ଛାନ୍ଭିନ୍ କରି ଏକ ସିସିଟିଭି ଫୁଟେଜ୍ ପାଇଥିଲା, ଯେଉଁଥିରେ ମିକ୍ସର ମେସିନ୍ଟିକୁ ଏକ ପିକଅପ୍ ଭ୍ୟାନ୍ ଟାଣି ନେଉଥିବାର ଦେଖିବାକୁ ମିଳିଥିଲା। ପରେ ଉକ୍ତ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଠାବ କରି ମିକ୍ସର ମେସିନ୍ଟି ବିକ୍ରି ହୋଇଥିବା ଭୁବନେଶ୍ୱରର ଏକ କବାଡ଼ିଆ ପାଖରେ ପହଞ୍ଚିଥିଲା। ଉଭୟ କବାଡ଼ିଆ ଓ ଚୋର ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଚାରୁଥିଲୁ ଯାହା ସିଏ ତାଙ୍କର ୟୁଟ୍ୟୁବରେ ଦେଖେଇଲେ ଯେ ଆମେ ମୁଁ ଫିଲ୍ମ ଲାଇନ୍ରେ ବି ଅଛି ବୋଲିକି, ସିସିଟିଭିରୁ ଜାଣିବାକୁ ପାଇଲୁ ଯେ ସେ ଗାଡ଼ିକି ଗୋଟେ ପିକଅପ୍ ଗାଡ଼ି ତାକୁ ଟ୍ରଚିଂ କରିକି ନେଇଛି ବୋଲି। ତାପରେ ସେଠୁ ଆମର ଗୋଟେ ଟିମ୍ ଭୁବନେଶ୍ୱର ଲିଡ୍ କଲା, ଭୁବନେଶ୍ୱର ଲିଡ୍ କରିକି ସେଠି ଯାଇକି ଇନଭେଷ୍ଟିଗେସନ୍ କରିକି ଗାଡ଼ି ଏବଂ ସେ ମୁଦଲା ଏବଂ ଯେଉଁ ସ୍କ୍ରାପ୍ ଡିଲର ଯିଏ ଥିଲା ତାଙ୍କୁ ସେଠୁ ଧରିକି ଆଣିକି ଆଜି ଆମେ ତାଙ୍କୁ ଆରେଷ୍ଟ କରିଛୁ। ନିଜ ଚୋରି ଯାଇଥିବା ସାମଗ୍ରୀ ମିଳିଲା ଓ ଚୋର ବି ଧରାପଡ଼ିଲା, ଯାହାକୁ ନେଇ ଭାରି ଖୁସି ମିକ୍ସର ମେସିନ୍ ମାଲିକ ପ୍ରମୋଦ ସାହୁ। ଭୁବନେଶ୍ୱର ମଧ୍ୟ ଆମେ ଯାଇଥିଲୁ, ଯାଇକି ସେ ଆସାମୀଙ୍କୁ ଧରି ସକ୍ସେସଫୁଲ୍ କରି ଆସିଲୁ। ନାଇଁ ମୁଁ ପ୍ରଶାସନକୁ ବହୁତ ଧନ୍ୟବାଦ କହିବି ଆଉ ସାର୍ଙ୍କୁ, ଆଉ ବହୁତ ହେଲ୍ପ କଲେ। ସାଙ୍ଗେ ସାଙ୍ଗେ ମଧ୍ୟ ସେ ଦୁଇ ଦିନ ଭିତରେ ମୋ ମେସ୍ କଂକ୍ରିଟ୍ ମେସିନ୍ ଉଦ୍ଧାର କଲେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।